Hello students, welcome to TD Sir Chemistry class. ତେବେ ଆଜି ଯୁକ୍ତ ଦୁଇ କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଷୟ ପାଇଁ ନାମଲେଖା ବିଜ୍ଞାପନ ପ୍ରକାଶ ପାଇଛି। ଆସନ୍ତା 16/8/2021ରୁ ଏହି ନାମଲେଖା ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ମଧ୍ୟ ଆବେଦନ ହୋଇଛି। ଯେହେତୁ ଏ ବର୍ଷ ସିଟ୍ ତୁଳନାରେ ଅଧିକ ପିଲା ପାସ୍ କରିଛନ୍ତି। ତେବେ ଏବେ କେମିତି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବିଷୟରେ ଡିସ୍କସନ୍ କରିବା। ତେବେ ରେଜିଷ୍ଟ୍ରେସନ୍ ପାଇଁ ପ୍ରଥମେ ww.samsodisha.gov.inରେ ଯାଇ ହାୟର ସେକେଣ୍ଡାରୀ ସ୍କୁଲ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ new student registration button click କଲା ପରେ ସେଠି ନେମ୍, ମୋବାଇଲ ନମ୍ବର ଆଉ ଇମେଲ୍ ID ଲେଖିବା ପାଇଁ ଦେଖାଇବ। ଲେଖିଲା ପରେ ତାକୁ କ୍ଲିକ୍ କଲା ପରେ ସେଥିରେ ଥିବ ଯେ ଗୋଟେ OTP generate କରିବା ପାଇଁ ବଟନ୍ଟେ ଥିବ। ତାକୁ କ୍ଲିକ୍ କଲା ପରେ ଗୋଟେ ସିକ୍ସ ଡିଜିଟ୍ର OTP ମୋବାଇଲକୁ, ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଯିବ ଏବଂ ସେଇଟା 5 ମିନିଟ୍ ପାଇଁ ଭ୍ୟାଲିଡ଼ ରହିବ। OTP ଦେଲା ପରେ ସେଠାରେ ନିଜର ପାସୱାର୍ଡ଼ ମାଗିବ ଏବଂ ପାସୱାର୍ଡ଼ଟା ଗୋଟେ ଅପର କେସ୍ ବା capital letter, lower case, small letter ଆଉ special character, at the rate ବା ପରସେଣ୍ଟେଜ୍ ଯେକୌଣସି ରହି ତିଆରି କରିବେ। ସରିଲା ପରେ ଲଗ୍ଇନ୍ ପେଜ୍କୁ ଯାଇ ସମ୍ସ ଆପ୍ଲିକେସନରେ ନିଜର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଲା ପରେ କମନ୍ ଆପ୍ଲିକେସନ୍ ଫର୍ମଟା ଖୋଲିଯିବ। ତାପରେ ଏ କମନ୍ ଆପ୍ଲିକେସନ୍ ଫର୍ମରେ ପ୍ରଥମେ ରହିଥିବ ନେମ୍ ଅଫ୍ the board, ରହିଥିବ ଇୟର୍ ଅଫ୍ ପାସିଂ, ତାପରେ ରୋଲ୍ ନମ୍ବର। ରୋଲ୍ ନମ୍ବର ଦେଲା ପରେ ଅଟୋମେଟିକାଲି ମ୍ୟାକ୍ସିମମ୍ ଜିନିଷ ସେଥିରେ ଫିଲ୍ଅପ୍ ହେଇଯିବ। ବିଶେଷ କରି ତୁମର ମାର୍କ, ବାପା ନାଁ, ମା' ନାଁ ସବୁତକ ଅଟୋମେଟିକାଲି ଫିଲ୍ଅପ୍ ହେଇ ପଳେଇ ଆସିବ। ଯେଉଁମାନେ ବିଏସ୍ଇ ବୋର୍ଡ଼ ହେଇଥିବେ, ଅନ୍ୟ ବୋର୍ଡ଼ମାନଙ୍କର ସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତାପରେ blood group, sex, religion, nationality, Aadhaar number, mobile number, complete address ଦେବା ପାଇଁ ପଡ଼ିବ। ସରିଲା ପରେ ଲାଷ୍ଟରେ ତୁମର କଲେଜ ଚଏସ୍ ଦେଖିବା ପାଇଁ ପଡ଼ିବ। First choice, second choice, third choice, ଏମିତି ଚଏସ୍ ଏବଂ ହଷ୍ଟେଲ ଅପସନ୍ ମଧ୍ୟ ସେଠି ଦେବା ପାଇଁ ପଡ଼ିବ। ଏ ଫିଲ୍ଅପ୍ କଲା ପରେ, କନଫର୍ମ କଲା ପରେ ପେମେଣ୍ଟ ଅପସନ୍ ଆସିବ। ପେମେଣ୍ଟଟା ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରାଯିବ। ପେମେଣ୍ଟ ସରିଲା ପରେ ଆପ୍ଲିକାଣ୍ଟ କପି ବାହାରି ଆସିବ। ଏଇ ପ୍ରୋସେସ୍ରେ କରିପାରିବେ ଏବଂ ଗୋଟିଏ ଧ୍ୟାନ ଦେବ, ଗତ ବର୍ଷର କଟ୍ ଅଫ୍ ମାର୍କ କେତେ ଯାଇଥିଲା, ଯେଉଁ କଲେଜ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାକୁ ଲକ୍ଷ୍ୟ କରି ଆପ୍ଲାଏ କରିବା ପାଇଁ ପଡ଼ିବ। ଏ ବର୍ଷ ହୁଏତ କିଛିଟା କଟ୍ ଅଫ୍ ବଢ଼ିଯାଇପାରେ, ତେଣୁ ଚଏସ୍ ଦେଲାବେଳେ ସାବଧାନତା ଅବଲମ୍ବନ କରିବା ଉଚିତ। Thank you.